ପାଟନାଗଡ଼ରେ ମା ବସ୍ତ୍ରେନ୍ଦେବୀଙ୍କର ବୈଲଯାତ୍ରା ଯନ୍ତ୍ର ଓ ମନ୍ତ୍ରର ପୀଠ କୁଆଁରୀପାଟଣା କୁଆଁରୀପାଟଣାର ଇଷ୍ଟଦେବୀ ମା ପାଟଣେଶ୍ୱରୀ ପାଟଣାଗଡ଼କୁ ବିଭିନ୍ନ ସମୟରେ ମା ପାଟଣେଶ୍ୱରୀ ରକ୍ଷା କରି ଆସୁଥିବା ବେଳେ ଇତିହାସ କୁହେ ବିଭିନ୍ନ ସମୟରେ ପଡ଼ୋଶୀ ରାଜ୍ୟଗୁଡ଼ିକ ସହିତ ଯୁଦ୍ଧ ସମୟରେ ମା ପାଟଣେଶ୍ୱରୀଙ୍କ ନିର୍ଦ୍ଦେଶକ୍ରମେ ପାଟଣା ମହାରାଜ ବିଭିନ୍ନ ଶତ୍ରୁ ରାଜ୍ୟର ଇଷ୍ଟଦେବୀଙ୍କୁ ବଶ କରି ରାଜ୍ୟ ଜୟ କରୁଥିଲେ। ସେହି କ୍ରମରେ ପାଟଣା ଷ୍ଟେଟ୍ ଓ ବସ୍ତର ରାଜ୍ୟ ମଧ୍ୟରେ ଯୁଦ୍ଧ ଲାଗିଥିବା ସମୟରେ ପାଟଣେଶ୍ୱରୀଙ୍କ ନିର୍ଦ୍ଦେଶକ୍ରମେ ବସ୍ତର ରାଜ୍ୟର ଇଷ୍ଟଦେବୀଙ୍କୁ ସନ୍ତୁଷ୍ଟ କରି ନେଇ ଆସିବା ପରେ ପାଟଣା ମହାରାଜ ବସ୍ତର ରାଜ୍ୟ ଜୟ କରିପାରିଥିଲେ। ଯେହେତୁ ପାଟନାଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ୱରୀ, ଏଣୁ ମା ବସ୍ତ୍ରେନ୍ଦ୍ରଙ୍କୁ ଗାଁ ଗାଁରେ ପୂଜା କରାଯାଇଥିଲା। ପ୍ରତିବର୍ଷ ଦୁର୍ଗାଷ୍ଟମୀ ତିଥିରେ ମା ବସ୍ତ୍ରେନ୍ଦ୍ର ବରୁଆ ବା କାଳେସୀ ଦେହରେ ପ୍ରବେଶ କରି ପାଟନାଗଡ଼ ଭ୍ରମଣ କରି ଲୋକଙ୍କର ସୁଖଦୁଃଖ ବୁଝିଥାନ୍ତି। ସବୁବର୍ଷ ପରି ଏବର୍ଷ ମା ବସ୍ତ୍ରେନ ଦେବୀଙ୍କର ବୈଲଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କୁ ନିଜର ଦୁଃଖ ଜଣାଇ ଆଶିଷ ଭିକ୍ଷା କରିଥିଲେ। ମା ବସ୍ତ୍ରେନ ବରୁଆ ଦେହରେ ପ୍ରବେଶ କରି ମନ୍ଦିରରୁ ବାହାରି ଭକ୍ତଙ୍କର ଦୁଃଖ ବୁଝିବା ସହିତ ପାଟନାଗଡ଼ରେ ହେଉଥିବା ମା ଦୁର୍ଗାଙ୍କର ପୀଠ ବୁଲି ସାକ୍ଷାତ କରିଥାନ୍ତି। ଏହି ବସ୍ତ୍ରେନ୍ଦ୍ର ଯାତ୍ରାରେ ପ୍ରମୁଖ ଭୂମିକା ନେଇଥିଲେ ପୂଜକ ଭାବେ ପ୍ରତାପ ବୁଡ଼େକ, ଯୁଗଳ ବୁଡ଼େକ ଏବଂ ଯାତ୍ରାର ସଭାପତି ସନ୍ଦୀପ ସାଧନ ତ୍ରିପାଠୀ, ସମ୍ପାଦକ ଭାବେ ରତ୍ନାକର ସିନ୍ଦିରିଆ ଓ ସହ ସମ୍ପାଦକ ଗୋବର୍ଦ୍ଧନ ପଟ୍ଟନାୟକ। ଏହି ଯାତ୍ରାରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ମିର୍ଚ୍ଚା ନ୍ୟୁଜ୍। ରତ୍ନାକର ସିନ୍ଦ୍ରିଆ, ମୁଇଁ ବସ୍ତ୍ରେନ୍ଦ୍ର ମନ୍ଦିର କମିଟିର ସମ୍ପାଦକ ଅଛେ। ବସ୍ତ୍ରେନ୍ଦ୍ର ଯାତ୍ରାଟା ଆକ୍ଚୁଆଲି ଯାତ୍ରାଟା ଯେନ୍ଟା ହେଉଛେ ମହା ଅଷ୍ଟମୀ ତିଥିରେ ହେଉଛେ ଦଶହରା ମାସ, ଆର୍ ଏଇଟା ଆମର ଷୋହଳ ପୂଜାଟା ଷ୍ଟାର୍ଟ ହେସି ଆମର ମୂଳା ଅଷ୍ଟମୀ ଦିନ। ଷୋହଳ ପୂଜାଟା ମାନେ ଷୋହଳ ଦିନ ତ ପୂଜା ହେଇକିରି ଅଷ୍ଟମୀ ତିଥିରେ ତାର୍ମାନେ ମେନ୍ ଯାତ୍ରାଟା ଆମର ଷ୍ଟାର୍ଟ ହେଉଛେ।
ଦେବୀଙ୍କର 16 ଦିନ ତ ପୂଜା ସରିଲା ପରେ ବରୁଆ ଆସିକରି ଦେବୀଟା ଆହ୍ୱାନ ହେଇକରି ଇନ ମାନେ ଗୁରୁ ଘରକେ ଯାଉଛନ୍ ଇନୁ ଗୁରୁ ଘରକେ ଗଲା ପରେ ସେନ ଫାଷ୍ଟ ଗୋଡ଼ ଧୁଆ ହେସି ଗୁରୁ ଘରନେ ସେନୁ ଆସିବେ ନବଦୁର୍ଗା ନବଦୁର୍ଗା ନୁ ତାର ମାନେ ନଗର ପରିକ୍ରମା ହେସି ସେନୁ ଆସିକରି ମନ୍ଦିରରେ ଢୋଲ ମାନେ ଚଢ଼ିକି ମା ନାଚସନ୍ ତାପରେ ମନ୍ଦିରକେ ପ୍ରବେଶ କରସନ୍। ଲୋକଙ୍କର କେତେ ଗୋବରେ କେନ୍ତା ଆସ୍ଥା କେନ୍ତା ଦେଖୁନ ଆଜ୍ଞା ଲୋକଙ୍କର ତ ମୁଇଁ ଯାହା ଜାଣ ବହୁତ ମାନେ ବିଶ୍ୱାସ ଅଛି ଦେଖୁନ କାହିଁ ଭୁବନେଶ୍ୱର ରାଉରକେଲା କାହିଁ ରାୟପୁର ଏତ୍କି ଜାଗାରୁ ମାନେ ଅଖଣ୍ଡ ବସାବାର୍ ଲାଗି ଲୋକ ଆସୁଛନ୍ ଆର୍ ଆଜି ବି ଆସିଛନ୍ ଆରୁ ମାଆଙ୍କର ବହୁତ କରୁଣା ଅଛି ସମସ୍ତଙ୍କର ଆଶୀର୍ବାଦ ହେଉଛେ ସେଥିର୍ଲାଗି ଆସିକରି ଏତ୍କି ହେଉଛେ ବୋଲି ଆମେ ବିଶ୍ୱାସ ସମସ୍ତଙ୍କର ଆଜ୍ଞା ସହଯୋଗ ଯେତେ ଆମର ପାଟନାଗଡ଼ବାସୀ ଅଛନ୍ ସମସ୍ତଙ୍କର ସହଯୋଗରେ ଯାତ୍ରାଟି ସୁରୁଖୁରୁରେ ହେଉଛେ ପୋଲିସ ପ୍ରଶାସନ ବି ଆମକୁ କୋପରେଟ୍ କରୁଛନ୍ ଆସୁଛନ୍ ସମସ୍ତଙ୍କର ଆଜ୍ଞା। ନା ସୁଶାନ୍ତ କୁମାର ଦାସ ବସ୍ତ୍ରେଣ ଯାତ୍ରା ପ୍ରକୃତିରେ ଆମର ଏଇ ପାଟନାଗର ବଡ଼ପଡ଼ାରେ 17-18 ବର୍ଷ ହେଲା ତାମାନେ କରି ଆସୁଛୁ ଆମେ। ମା ଜଣେ ଆମର ଦେହୁରୀଙ୍କର ମୁଡ଼େ ଆବିର୍ଭାବ ହେଲେ ସେତେଦିନୁ ଆମେ ଇନେ ବସ୍ତ୍ରେଣ ବୋଇଲ ଆରମ୍ଭ କରିଛୁ ଆଉ ଦଶହରାର ମହାଅଷ୍ଟମୀ ଦିନେ ମାଆଙ୍କର ବୋଇଲ ଯାତ୍ରା ହେସି ମା ମନ୍ଦିରରୁ ଆବିର୍ଭାବ ତାମାନେ ବରୁଆ ମୋଡ଼ରେ ଆସିକରି ଆମର ନବଦୁର୍ଗା ଏବଂ ଅନ୍ୟାନ୍ୟ ଦୁର୍ଗା ମଣ୍ଡପକୁ ଯାଆନ୍ତି ଆରୁ ସେ ତାଙ୍କର ନର୍ମା କରନ୍ତି। ମହତ୍ତ୍ୱ କ'ଣ ଦେଖୁନ ଗୋଟେ ଜିନିଷ ମାଆଙ୍କର ଉପରେ ଭକ୍ତମାନଙ୍କର ଅଗାଢ଼ ବିଶ୍ୱାସ ଅଛେ ବହୁତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି ସେଥିର୍ଲାଗି ମାଆଙ୍କର ମନ୍ଦିରରେ ବହୁତ ଜାକଜମକରେ ଦଶହରା ପାଳନ କରାହେଉଛି। ମୁଇଁ ମେହୁଲ କୁମାର ପଟେଲ ମୁଇଁ ଆକ୍ଚୁଆଲିରେ ରାୟପୁରରେ ରହୁଛେ ଏଇଟା ଆର୍ ଇଟା ଆମର ଇଟା ମାଆ ପ୍ରତି ବିଶ୍ୱାସ ଅଛେ ଆରୁ ମାଆର ଇଟା ଶ୍ରଦ୍ଧା ଅଛେ ସେଥିର୍ଲାଗି ଆମେ ମାଆର ଯେନ୍ ଇଟା ବୟଲ ଯାତ୍ରାଟା ହେଉଛେ ସେଥି ନିରନ୍ତର ଏଇଟା ଇ ସବୁ ବର୍ଷରେ ଆମେ ଏଇଟା ଆସୁଛୁ। ଏଇଟା ନାଇଁ ମା ଉପରେ ଆମର ବହୁତ ଆସ୍ଥା ଅଛେ ଆରୁ ଆମେ ଯେନ୍ ଜିନିଷଟା କରୁଛୁ ସେ ମା ସେଥିରେ ପୁରା ସହଯୋଗଟା କରୁଛନ୍ ଆମକେ ଆରୁ କିଛି ନି ହେଲେ ବି ଇ ଯାତ୍ରା ଦିନ ତ ଆମେ ଏଇଟା ନିଶ୍ଚିତ ଭାବେ ଆସି ଏକା ଯାଉଛୁ। ନାଇଁ ଇଟା ବହୁତ ମନ ଲାଗ୍ସି ଏଇଟା ଆକ୍ଚୁଆଲିରେ ଆରୁ ଆମେ ଏଇଟା ତ ଯେନ୍ତା ଇହାଦେ ଏଇଟା ହଉଛେ ଏଇଟା ଯାତ୍ରାଟା ଯାତ୍ରା ସରିଲା ପରେ ଆମେ ଖାଲି ୱେଟ୍ କରସୁଁ କି ନେକ୍ସଟ ଥର ଜଲ୍ଦି ଯାତ୍ରାଟା ଆସୁ ବୋଲିକରି ଏଇଟା ମାର ଯାତ୍ରାଟା।